ഭഗവതീ വാസുദേവായോ ഓം നമോ ഭഗവതീ വാസുദേവായോ ഓം നമോ ഭഗവതീ വാസുദേവായോ ഭാഗവതം സെവൻത് കാന്റോ ചാപ്റ്റർ 14 ടെക്സ്റ്റ് 42 ശിവബ്രഹ്മണാരാധം കൃഷ്ണസ്യ ജഗദാത്മനഃ അനന്തോപാദരജസാ ത്രിലോകീം ദൈവതം മഹാനന്ദസ്യ ബ്രഹ്മണാരാധം കൃഷ്ണസ്യ ജഗദാത്മനഃ അനന്തപാദരജസാ ത്രിലോകീം ദൈവതം മഹാ ശ്ലോകര ଓଡ଼ିଆ ଅର୍ଥ କୁହାଯାଉଛି ଯୁଧିଷ୍ଠିର ମହାରାଜଙ୍କୁ ନାରଦମୁନି କହୁଛନ୍ତି ହେ ପ୍ରିୟ ରାଜା ଯୁଧିଷ୍ଠିର ଯେଉଁ ବ୍ରାହ୍ମଣଗଣ ଭଗବାନଙ୍କର ଗୌରବ ନାମ ଗୁଣ ଆଦି ସମଗ୍ର ପୃଥିବୀରେ କୀର୍ତ୍ତନ କରିବା କାର୍ଯ୍ୟରେ ପ୍ରଚାର କରିବା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ସେମାନେ ଭଗବାନଙ୍କ ଦ୍ୱାରା ମଧ୍ୟ ପୂଜିତ ହୁଅନ୍ତି ଯେଉଁ ଭଗବାନ କି ଜଗଦାତ୍ମା ସେ ବ୍ରାହ୍ମଣଗଣ ସେମାନଙ୍କର ପ୍ରଚାର ବା ଯୋଗୁଁ ଭଗବାନଙ୍କର ନାମ ଗୁଣ ମହିମା ଗାନ କରିବା ଯୋଗୁଁ ତ୍ରିଲୋକକୁ ପବିତ୍ର କରନ୍ତି ସେମାନଙ୍କର ପାଦ ପଦ୍ମ ଦ୍ୱାରା ତ୍ରିଲୋକକୁ ପବିତ୍ର କରନ୍ତି ପୁନଃ ବ୍ରାହ୍ମଣ ରାଜନ କୃଷ୍ଣସ୍ୟ ଜଗଦାତ୍ମନ ପୁନନ୍ତ ପାଦର ଯଶା ତ୍ରିଲୋକୀ ଦୈବତ ମହତ୍ ନାରଦମୁନି ମହାଜନ ସାଧୁ ମହାଜନ ପ୍ରାମାଣିକ ସାଧୁ ମହାଜନ ହିସାବରେ ଏ ସିଦ୍ଧାନ୍ତ କଥା କହୁଛନ୍ତି ମହାଜନ ଦେଇ କହେ ସେ ସତ୍ୟମାନେ ଯୁଧିଷ୍ଠ ମହାରାଜଙ୍କର ଜିଜ୍ଞାସାର ଉତ୍ତର ଦେଇ ଏ ଶେଷ କଥା କହୁଛନ୍ତି ଯେ ଯେଉଁ ବ୍ରାହ୍ମଣଗଣ ଭଗବାନଙ୍କର ନାମ ଗୁଣ ମହିମା ସମଗ୍ର ପୃଥିବୀରେ ପ୍ରଚାର କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ସେମାନେ ଭଗବାନଙ୍କ ଦ୍ୱାରା ମଧ୍ୟ ପୂଜିତ ହୁଅନ୍ତି ଏ କଥା ସେ କହୁଛନ୍ତି ଯେଉଁ ଭଗବାନ ଜଗଦାତ୍ମା ସେ ଭଗବାନଙ୍କ ଦ୍ୱାରା ମଧ୍ୟ ପୂଜିତ ହୁଅନ୍ତି ସେମାନଙ୍କୁ ଭଗବାନ ନିଜଠାରୁ ଅଧିକ ଉନ୍ନତ ଆସନ ଦିଅନ୍ତି ଭଗବାନଙ୍କର ସେମାନେ ଅତି ପ୍ରିୟ ସେ ବ୍ରାହ୍ମଣଗଣ ସେମାନଙ୍କର ପ୍ରଚାର ଯୋଗୁଁ ସେମାନଙ୍କର ଯୋଉ ପାଦ ରଜ ଦ୍ୱାରା ତ୍ରିଲୋକକୁ ପବିତ୍ର କରୁଛନ୍ତି ସେଥିପାଇଁ ସେମାନେ ଭଗବାନ କୃଷ୍ଣଙ୍କ ଦ୍ୱାରା ମଧ୍ୟ ପୂଜିତ ହେଉଛନ୍ତି ଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଭଗବାନଙ୍କୁ ଯିଏ ଭଲ ପାଏ ହାର୍ଟ ଆଣ୍ଡ ସୋଲ୍ ତାର ହୃଦୟର ଅନ୍ତ ସ୍ଥଳରୁ ଭଗବାନଙ୍କୁ ଯିଏ ଭଲ ପାଏ କୃଷ୍ଣଙ୍କୁ ଯିଏ ଭଲ ପାଏ ଶୁଦ୍ଧ ପ୍ରେମର କଥା ଏଇଟା ତା ହେଉଛି ଶୁଦ୍ଧ ପ୍ରେମର କଥା ସେ ସମସ୍ତଙ୍କୁ ଭଲ ପାଇପାରିବ ତାହେଲେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ମୀମାଂସ ଜୀବନ କି ଜୀବହୂତ ସନାତନ ଏ କଥା ଅଛି ଆମର ଶ୍ରୀମଦ ଭଗବତରେ ଜୀବ ମାତ୍ର ଏଇ ଭଗବାନଙ୍କର ନିତ୍ୟ ସନାତନ ଅଂଶ ତେଣୁ ଏ ପ୍ରକାର କୃଷ୍ଣ ଚେତନଶୀଳ ବ୍ୟକ୍ତି ସେ ପ୍ରତ୍ୟେକ ଜୀବକୁ ଭଲ ପାଆନ୍ତି କୃଷ୍ଣଙ୍କୁ ଯିଏ ଭଲ ପାଇପାରିବେ ସମସ୍ତଙ୍କୁ ଭଲ ପାଇବେ କାରଣ ଏ କୃଷ୍ଣର ବସ୍ତୁ ମୋର ପ୍ରିୟତମର ବସ୍ତୁ ଇଏ ତାଙ୍କୁ ଭଲ ନ ପାଇବେ କେମିତି ରାଗ ଦ୍ୱେଷ ତାଙ୍କଠାରେ ନଥାଏ ସେଥିପାଇଁ କୃଷ୍ଣ ଚେତନଶୀଳ ବୈଷ୍ଣବ ବା ବ୍ରାହ୍ମଣ ଯିଏ କୃଷ୍ଣଙ୍କୁ ଏ ପ୍ରକାର ଭାବରେ ଭଲ ପାଇଛନ୍ତି ସେ ପ୍ରତ୍ୟେକ ଜୀବକୁ ଭଲ ପାଉଛନ୍ତି ଦୁର୍ଦ୍ଦଶା ଯେତେବେଳେ ଏଠି ଭୌତିକ ଜଗତରେ ଦେଖନ୍ତି ବିଶେଷ କରି ମାନବକୁ ଏ ଶିକ୍ଷା ଯେ ଦିଆଯାଉଛି ମାନବ ଜନ୍ମ ସୁଦୁର୍ଲଭ ଦୁର୍ଲଭ ମାନୁଷ ଜନ୍ମ ତଦ୍ରବଂ ଅର୍ଥଦଂ ଏ କଥା କୁହାଯାଇଛି ଏ ବାରମ୍ବାର କୁହାଯାଇଛି ଶ୍ରୀମଦ ଭାଗବତରେ ମନୁଷ୍ୟ ଜନ୍ମ ସୁଦୁର୍ଲଭ ଆଉ ଅର୍ଥଦ ଅନିତ୍ୟ କିନ୍ତୁ ଅର୍ଥଦ ପରମାର୍ଥ ଲାଭ ହବ ଏଇ ଜନ୍ମରେ କୃଷ୍ଣ ପ୍ରାପ୍ତି ହେବ ଏଇ ଜନ୍ମରେ ପରିପୂର୍ଣ୍ଣ ବସ୍ତୁଙ୍କୁ ଲାଭ କରିବ ଏଇ ଜନ୍ମରେ ଏ ସୁଯୋଗ ମିଳିଛି ତେବେ ଯୋଉ ମହାନ ମୂର୍ଖ ମାୟା ଖଣିତ ହେଇଛି ସ୍ୱରୂପ ବିସ୍ମୃତ ହେଇଛି ଭଗବତ ବିସ୍ମୃତ ହେଇଛି ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି ତାର ଦେହ ସର୍ବସ୍ୱ ହେଇଯାଇଛି ଦେହକୁ ଆତ୍ମା ବୋଲି ଭାବୁଛି
ଯଶାତୃଦ୍ଧି କୁଣପି ତ୍ରିଧାତୁକେ ଯାହା ଶ୍ରୀମଦ୍ ଭାଗବତଙ୍କୁ କହୁଛନ୍ତି ଏ କୁଣପଟାକୁ ତ୍ରିଧାତୁରେ ପରିପୂରିତ କୁଣପଟାକୁ ଆତ୍ମବୃଦ୍ଧି କରୁଛି ସୁଧି କଳତ୍ରାଦିଷୁ ଭୌମୈଜ୍ୟଧି ଦେହ ସ୍ୱର ସହିତ ସମ୍ପର୍କିତ ଭାର୍ଯ୍ୟା ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଯିଏ ସବୁ ତାଙ୍କୁ ଆପଣାର କହୁଛି ସ୍ୱର ସହିତ ସମ୍ବନ୍ଧିତ ନୁହନ୍ତି ପରବଲ କହୁଛି ଆଉ ଯେଉଁ ଭୂମିରେ ଏହି ସ୍ୱରଟି ଜନ୍ମ ହୋଇଛି ତାକୁ ପୂଜ୍ୟ ବୋଲି କହୁଛି କିନ୍ତୁ ସର୍ବରାଧ୍ୟ ସର୍ବପୂଜ୍ୟ ଯେ କୃଷ୍ଣ ତଦ୍ପକ୍ଷ ଅଧିକତର ପୂଜ୍ୟ ବୈଷ୍ଣବ ବ୍ରାହ୍ମଣ ତା କଥା ନା ତୁମେ କହୁଛନ୍ତି ସେ କଥା କହୁନି ମନୁଷ୍ୟ ଅଭିଜ୍ଞ ମାନ ସମାଜ ଯେଡ଼େ ବଡ଼ ଅଭିଜ୍ଞ ହୁଅନ୍ତୁ ନା କାହିଁକି ଭାଗବତ ତାଙ୍କୁ ମାନ ପଦବାଚ୍ୟ କରୁନାହାନ୍ତି ସ ଏବ ଗୋଖ ସେ ଗାଭୀ ଗର୍ଦ୍ଧବ ଶ୍ରେଣୀର ଅନ୍ତର୍ଗତ ବୋଲି କହୁଛନ୍ତି ତେବେ ଯିଏ ପ୍ରକୃତିରେ ବ୍ରାହ୍ମଣ ବୈଷ୍ଣବ ଯେଙ୍କ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛନ୍ତି ସର୍ବତ୍ର କୃଷ୍ଣ ଦର୍ଶନ କରୁଛନ୍ତି ତାପର ଦଙ୍ଗମ ଦେଖି ନ ଦେଖି ତାର ମୂର୍ତ୍ତି ସର୍ବୋଚ୍ଚ ହୋଇ ତାର ଇଷ୍ଟଦେବ ସ୍ଫୁର୍ତ୍ତି ଏ କଥା ଯେ କହୁଛନ୍ତି ସେ ସ୍ଥାବର ଜଙ୍ଗମ ଦେଖୁଛନ୍ତି କିନ୍ତୁ ତାଙ୍କର ମୂର୍ତ୍ତି ଦେଖୁନାହାନ୍ତି ସର୍ବତ୍ର ଇଷ୍ଟ ସ୍ଫୁର୍ତ୍ତି ହେଉଛି ଏ ପ୍ରକାର ବ୍ରାହ୍ମଣ ବା ବୈଷ୍ଣବ ସେ ସର୍ବଭୂତ ସମସ୍ତ ଜୀବ ଜଗତର ମଙ୍ଗଳ କରୁଛନ୍ତି ବିଶେଷ କରି ମାନବ ଉନ୍ନତ ଚେତନା ସ୍ତରକୁ ଆସିଛି ଦୁର୍ଲଭ ମାନବ ଜନ୍ମ ଲଭିଛି କିନ୍ତୁ କୃଷ୍ଣ ଭଜନ କରୁନି ସେ ଦୁଃଖିତ ହୋଇଛନ୍ତି ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହା ଏଇ କଥା କୁହାଯାଉଛି କୃଷ୍ଣ ଭଜନ କରୁନି କେଡ଼େ ବଡ ଦୁଃଖୀ ହରିହରି ବିଫଳେ ଜନ୍ମ ଗୁଆଇନ ମନୁଷ୍ୟ ଜନ୍ମ ପାଇଁ ରାଧା କୃଷ୍ଣ ନା ଭଜିଆ ଜାଣିଆ ଶୁଣିଆ ବିଷ ଖାଇନ ଏ କଥା ଆମର ବରାବର ଅଛି ମଣିଷ ଜନ୍ମ ପାଇଲା ଦୁର୍ଲଭ ମାନବ ଜନ୍ମ ଆହା ବିଫଳ ଜନ୍ମଟା ବିଫଳ କରିଦଉଛି ହଉ ତା ଜନ୍ମ ଅଧପାତି ଯାଏ ଜନ୍ମଟା ଦୁର୍ଲଭ ମାନବ ଜନ୍ମ ପାଇଛି କୃଷ୍ଣ ଭଜନ କରୁନି ଜାଣିଶୁଣିକି ବିଷ ଖାଉଛି ସେ ଜାଣିଶୁଣିକି ବିଷ ଭକ୍ଷଣ କରୁଛି ଏ ଦୁଃଖ ଏଇଟା ଯେ ଦୁଃଖ ଏ ଦୁଃଖଟା କିଭଳି ସାଧୁ ମହାଜନ ମାନେ ଏ ବ୍ରାହ୍ମଣ ବୈଷ୍ଣବ ମାନେ ପ୍ରକୃତ କ୍ୱାଲିଫାଏଡ୍ ବ୍ରାହ୍ମଣ ଯୋଗ୍ୟ ବ୍ରାହ୍ମଣ ଯିଏକି ବ୍ରହ୍ମ ବସ୍ତୁକୁ ଜାଣିଛନ୍ତି ବିଶେଷ କରି ବ୍ରାହ୍ମଣ ବୈଷ୍ଣବ ବ୍ରାହ୍ମଣ କାଲି ଆମେ ସେ କଥା କହୁଥିଲେ ବ୍ରାହ୍ମଣ ତଥା କଥିତ ବ୍ରାହ୍ମଣ ବିଶେଷ କରି କଳି ଯୁଗରେ ବ୍ରାହ୍ମଣ ନାହାନ୍ତି କଳ ସର୍ବେ ଶୁଦ୍ର ସମ୍ଭବା କଳିରେ ସବୁ ଶୁଦ୍ର ତଥାକଥିତ ଜାତି ବ୍ରାହ୍ମଣ ଗୁଡାକ ପୂର୍ବଜନ୍ମ ରାକ୍ଷସ ସେମାନେ ପ୍ରକୃତି ବ୍ରାହ୍ମଣ ପଦବାଚ୍ୟ ହେବେ ନା ବ୍ରହ୍ମତତ୍ଵ ନ ଜାଣନ୍ତି ବ୍ରହ୍ମସୂତ୍ରହୀଣ ଗର୍ବିତା ବ୍ରହ୍ମ ବସ୍ତୁ ବ୍ରହ୍ମତତ୍ଵ ଜାଣନ୍ତି ନା କେବଳ ବ୍ରହ୍ମସୂତ୍ର ପାଇଁ ଗର୍ବ ଅନୁଭବ କରନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି ପ୍ରକୃତ କ୍ୱାଲିଫାଏଡ୍ ବ୍ରାହ୍ମଣ ଯୋଗ୍ୟ ବ୍ରାହ୍ମଣ କିଏ ଯେ ବ୍ରହ୍ମ ବସ୍ତୁଙ୍କୁ ଜାଣିଛନ୍ତି ବ୍ରହ୍ମତତ୍ଵ ଜାଣିଛନ୍ତି ବିଶେଷ କରି ପରମାର୍ଥିକ ଭକ୍ତି ପଥକୁ ଆସିଛନ୍ତି ବୈଷ୍ଣବ ହେଇଛନ୍ତି ସେମାନଙ୍କ କଥା କୁହାଯାଉଛି ତାହି ଲକ୍ଷ୍ୟ କରାଯାଉଛି ମାଧବ ନିଜେ କହୁଛନ୍ତି କ୍ୱାଲିଫାଏଡ୍ ବ୍ରାହ୍ମଣ ଯୋଗ୍ୟ ବ୍ରାହ୍ମଣ ସେ ବୈଷ୍ଣବ ମାନଙ୍କୁ ଲକ୍ଷ୍ୟ କରୁଛନ୍ତି ବୈଷ୍ଣବ ବ୍ରାହ୍ମଣ ଯାହାର ଏହି ଚେତନାରେ ପୂର୍ଣ୍ଣ ପ୍ରତିଷ୍ଠିତ ହେଇଛନ୍ତି କୃଷ୍ଣ ଚେତନାରେ ସର୍ବତ୍ର କୃଷ୍ଣ ଦର୍ଶନ କରୁଛନ୍ତି ଏବଂ ବହିର୍ମୁଖ ଜୀବର ଦୁଃଖ ଦେଖିକିରି ହୃଦୟରେ ହୃଦୟ ବିଗଳିତ ହେଉଛି ତାଙ୍କର ଯିଏ ସମସ୍ତଙ୍କୁ ଭଲ ପାଇଛନ୍ତି କୃଷ୍ଣର କୃଷ୍ଣର ବସ୍ତୁ ବୋଲି ସେ ସମଗ୍ର ଜଗତରେ ସପ୍ରକାର ମୂଲ୍ୟ ଦେଇ କୃଷ୍ଣ ଚେତନା ପ୍ରକାଶ ପ୍ରଚାର କରନ୍ତି ଭଗବାନ କୃଷ୍ଣଙ୍କ ନାମ ଗୁଣ ଗୌରବ କୀର୍ତ୍ତନ କରନ୍ତି ଏ ଚେତନା ପ୍ରବେଶ କରୁ ଶ୍ରୀମନ୍ ମହାପ୍ରଭୁ ଯାହା କହିଲେ ଯେ ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯା ଜନ୍ମ ସାର୍ଥ କରିକର ପର ଉପକାର ମହାପ୍ରଭୁ ଯେ ପର ଉପକାର କଥାରେ କହିଲେ ଭାରତ ମାନବ ଜନ୍ମ ସୁଦୃଢ଼ ଭାରତରେ ଯେମାନେ ମହିଛି ସେ ଆହୁରି ଅଧିକ ସ୍ୱୀକୃତି ପାଇଛି ମହା ସୌଭାଗ୍ୟବାନ ସେ ଭାରତରେ ଜନ୍ମ ହେଇଛି ମଣିଷ ହେଇକିରି ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଜନ୍ମ ସାର୍ଥ କରିକର ପର ଉପକାର ତାହେଲେ ତୁମେ ଜନ୍ମ ସାର୍ଥକ କର
ଭାରତୀୟ ଉପରେ କର୍ତ୍ତବ୍ୟ ଏ ଦାୟିତ୍ୱ ନିସ୍ତ ହେଉଛନ୍ତି ମହାପ୍ରଭୁ। ତୁମେ ଆଗ ଜନ୍ମ ସାର୍ଥକ କର ଭାରତୀୟ, ତାପରେ ପର ଉପକାର କର। ଜନ୍ମ ସାର୍ଥକ ମାନେ ତୁମେ କୃଷ୍ଣ ଚେତନଶୀଳ ହୁଅ, କୃଷ୍ଣ ଭକ୍ତି ଯେଉଁଥିପାଇଁ ଜୀବନ ମାନବ ଜୀବନ ଉଦ୍ଦିଷ୍ଟ ସେ ପରମାର୍ଥ ଲାଭ କର। ସର୍ବତ୍ର କୃଷ୍ଣ ଦର୍ଶନ କର, କୃଷ୍ଣ ଭକ୍ତି ପରମାର୍ଥ ଯେ ପ୍ରେମ ଭକ୍ତି ଲାଭ କର, ଏବଂ ଏ କୃଷ୍ଣ ଚେତନା ଅନ୍ୟ ଯେଉଁମାନଙ୍କର ଏ ଚେତନା ନାହିଁ, ଯେଉଁ ମାନବ ମାନଙ୍କର ସେମାନଙ୍କ ମଧ୍ୟରେ ସମଗ୍ର ପୃଥିବୀରେ ଚତୁର୍ଲକ୍ଷାଣୀ ମାନବ ଅଛନ୍ତି ଆମ ଜାଗା, ଯେଉଁମାନଙ୍କ ମଧ୍ୟରେ ଚେତନା ପ୍ରବେଶ ନ କରିଛି ସେମାନଙ୍କ ଚେତନା ପ୍ରବେଶ କରା। ଏହି ନାମଗୁଣ କୀର୍ତ୍ତନ ମହିମା ଦ୍ୱାରା ଗାନ କଲେ ପ୍ରଚାର କଲେ ହେବ, ଏହି ଚେତନା ପ୍ରବିଷ୍ଟ ହେବ, ନଚେତ ଅନ୍ୟ ଉପାୟରେ କରିପାରିବ ନା। ସେଥିପାଇଁ ଯେପରି କରନ୍ତି ସେ ଭଗବାନଙ୍କ ଅତି ପ୍ରିୟ, ତାହା ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ନଚେତସ୍ମାନ ମନୁଷ୍ୟ କଶ୍ଚିନ୍ ପ୍ରିୟତମ, ଏହାଠାରୁ ବଳି ପ୍ରିୟ ମୋର କେହି ନାହିଁ। ସେ ମତେ କେତେ ଭଲ ପାଉଛି, ମୋତେ ଭଲ ପାଉଥିବା ହେତୁ ଏଇ ନା ସମସ୍ତ ମୂଲ୍ୟ ଦେଇକିରି ସମଗ୍ର ପୃଥିବୀରେ ମୋର ନାମ ଗୁଣ ମହିମା କୀର୍ତ୍ତନ ଚନ୍ଦ ମାନବୀତେ କୃଷ୍ଣ ଚେତନା ପ୍ରବେଶ କରୁଛନ୍ତି। ଏ ଯଦି ଭଲ ନ ପାଇପାରିବ କୃଷ୍ଣଙ୍କୁ, ଏ କଥା କେହି କରିପାରିବେ ନା, ଏ କଥା କରିପାରିବେ ନା କେହି। ଯାହା ଅନ୍ୟମାନେ କେତେକ ଅଛନ୍ତି ଢଙ୍ଗ ଢଙ୍ଗ କରନ୍ତି ବାହାରକୁ ଦେଖିବା ପାଇଁ, ଢଙ୍ଗ ବା ନିଜର ବାହାଦୁରୀ ଦେଖେଇବା ପାଇଁ, ଲାଭ ପୂଜା ପ୍ରତିଷ୍ଠା ପାଇବା ପାଇଁ ଏପରି ମଧ୍ୟ କେତେକ କରିପାରନ୍ତି, କିନ୍ତୁ ଭଗବାନ ଯେ ଅନ୍ତର୍ଯ୍ୟାମୀ, ଭଗବାନ ଯେ ହୃଦୟ ରହିଛନ୍ତି, ଭିତର କଥାଟା ଭଲ ରକମ ଜାଣୁଛନ୍ତି, ସେ କିନ୍ତୁ ଆକୁ ସ୍ୱୀକାର କରିବେ ନା ଯେ ଏଗୁଡ଼ାକ ମୋତେ ଭଲ ପାଉନାହାନ୍ତି, ବା ମୋର ମୋତେ ଭଲ ପାଇଥିବା ଯୋଗୁଁ ଯେ ସମଗ୍ର ଜୀବ ଜଗତକୁ ଭଲ ପାଇ ବା ଏ ପ୍ରକାର ନାମ ଗୁଣ ମହିମା କୀର୍ତ୍ତନ ସ୍ଥାନ ନୁହେଁ, ସେମାନେ ତ ପ୍ରଚାର କରିପାରିବେ ନା। ଯାହା ବା କରନ୍ତି ସେମାନେ କୃଷ୍ଣ କଥା କହନ୍ତି, ଭାଗବତ କହନ୍ତି, ଭାଗବତ ବିକ୍ରୟ ହୁଅନ୍ତି ସେମାନେ, କୃଷ୍ଣଙ୍କୁ କଥାର ବିକ୍ରି କରନ୍ତି, ସେମାନେ ପଇସା ନେଇ ଜୀବିକା ଅର୍ଜନ କରନ୍ତି, ସେମାନେ ମହା ଅପରାଧୀ ପାପୀ, ସେମାନେ ମହା ଅପରାଧୀ ଆଉ ପାପୀ ବୋଲି କୁହାଯାଇଛି। କୃଷ୍ଣ କଥା ବିକ୍ରି କରାଯାଇବ ନା, ସେ କୃଷ୍ଣ ବା ଭାଗବତ ତାହା ପଣ୍ୟଦ୍ରବ୍ୟ ନୁହେଁ, ତାହା ପଣ୍ୟଦ୍ରବ୍ୟ ନୁହେଁ ସେଟା କୁହାଯାଇଛି। ହରେ ନାମ ବିକ୍ରୟ କରିବ ଯେ ଶୁଦ୍ରାଣ ସୁପକାରୀ ଚୋ ହରେ ନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟ ବିପ୍ର ବିଷହୀନ ଯଥୋରଗ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏକଥା କହୁଛି। ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର, ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୱରୁ ଭ୍ରଷ୍ଟ ଅଟନ୍ତି। ବିଷହୀନ ସର୍ପ ଯେପରି ବାହାରକୁ ସର୍ପାକୃତ ହୋଇ ଅନଭିଜ୍ଞ ଲୋକର ମିଥ୍ୟା ଭୀତି ଉତ୍ପାଦନ କରେ, କିନ୍ତୁ ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରେ ନା, ସେହିପରି ଏ ବିପ୍ରଗଣ ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭୀତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁରୀ ଦେଖେଇ ପାରନ୍ତି ନା, ଏ କଥା ଅଛି ଆମର। ସେଥିପାଇଁ ସେମାନେ ଇ ଅପରାଧ ଅର୍ଜନ କରନ୍ତି ଯେ ବିଦ୍ୟା ବିକ୍ରୟ ହରି ନାମ ବିକ୍ରୟ ଭାଗବତ ବିକ୍ରୟ ହେଉଛି, ପଣ୍ୟଦ୍ରବ୍ୟ ବାଗିଆ ଭାଗବତକୁ ବ୍ୟବହାର କରନ୍ତି, ଭାଗବତ ପଣ୍ୟଦ୍ରବ୍ୟ ବିଶେଷ ନୁହେଁ। ମୌନ ବ୍ରତ ଶ୍ରୁତ ତପ ଅଧ୍ୟୟନ ସ୍ୱଧର୍ମ ବ୍ୟାଖ୍ୟା ରହ ଜପ ସମାଧାୟ ଅବବର୍ଗ୍ୟା ପ୍ରାୟ ପରମ ପୁରୁଷତି ତୁ ଅଧିତେନ୍ଦ୍ରିୟାଣ ସପ୍ତମ ସ୍କନ୍ଦ ଭାଗବତର ନବମ ଅଧ୍ୟାୟରେ କଥା କୁହାଯାଇଛି। ମୌନ ବ୍ରତ ପାଣ୍ଡିତ୍ୟ ତପସ୍ୟା ଅଧ୍ୟୟନ ସ୍ୱଧର୍ମ ଶାସ୍ତ୍ର ବ୍ୟାଖ୍ୟା ନିର୍ଜନ ବାସ ଜପ ସମାଧି ଏଇ ଦଶଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି, କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସ ମାନଙ୍କର ଇନ୍ଦ୍ରିୟ ଭୋଗାର୍ଥେ ଜୀବିକା ନିର୍ବାହାର୍ଥେ ବ୍ୟବହୃତ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି ବ୍ରତ ପାଣ୍ଡିତ୍ୟ ଭାଗବତ ଆଦି ଶାସ୍ତ୍ର ବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ପ୍ରୀତିବର୍ଦ୍ଧନ କରନ୍ତି, କୃଷ୍ଣେନ୍ଦ୍ରିୟ ପୋଷଣ କରନ୍ତି, ଏବଂ ଇନ୍ଦ୍ରପରାୟଣ ଗୋଦାସଗଣ ଏସବୁ ଦ୍ୱାରା ନିଜର ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ର ମାନଙ୍କର ଇନ୍ଦ୍ର ତର୍ପଣ କରିବାର ଚେଷ୍ଟା କରନ୍ତି।
এই কথা। তেমন ভগবান কৃষ্ণ অন্তর্যামী সূত্রে যাইটিকে জগদাত্মনমি লিখালা জগতর আত্মা, সে অন্তর্যামী সূত্রে এসব কথা জানিপাউছি। প্রকৃতরে কে প্রকৃতের ব্রাহ্মণ, কে প্রকৃতের বৈষ্ণব, তাঙ্কু ভাল পাইকরি প্রীতি কৃষ্ণেন্দ্র প্রীতি বিধান কে করুছি। ভগবান কৃষ্ণ নাম গুণ কীর্তন সমগ্র পৃথিবীরে করি সবু প্রকার মূল্য দিয়ে সে প্রিয় ভগবান। আগুড়া যেগুড়া গোদাস সেমানে এইসব নিজে নিজ পৃথিবী ধান করতে নিজ দেহ সম্পর্কে ভোগ্য স্ত্রী পুত্র মানুষ নিজতপণ পাই মধ্যে উড়া করতে সেমানে প্রিয় নুহতি ভগবান। সেমানে অপরাধী, সেমানে অপরাধী মন্ত্র ভাগবত ব্যবসায় শাস্ত্র বিজড়িত ন শিষ্যান অনুবদ্ধিত গ্রন্থান মহিবা ভেষেদ বহুন ন ব্যাখ্যাম পর্যঞ্জিত নারম্ভা নারবেদ উচিত। এই শ্রীমদ ভাগবত সপ্তম স্কন্ধ ত্রয়োদশ অধ্যায়ে পূর্ব অধ্যায় গলায় কুহাচ্ছে প্রলোভন দ্বারা বলপূর্বক অধিকারী ব্যক্তিকে শিষ্য রূপে গ্রহণ করিব না, শাস্ত্র ব্যাখ্যা দ্বারা জীবিকা নির্বাহ করিবে না, বহু গ্রন্থ অভ্যাস মহারম্ভাদির উদ্যম পরিত্যাগ করিবে। এইসব কথা আছে, এইসব চেতাবনী আমি দিয়া যাইছি। সেপাই প্রকৃত পক্ষে যা ইনকনক্লুজন সিদ্ধান্ত শেষ কথা হচ্ছে এটা যে প্রকৃত পক্ষে যে ভগবান ভালো পাইবে, যে প্রকৃত সে হচ্ছে যোগ্য ব্রাহ্মণ বৈষ্ণব শুধু ভক্ত, সে হি কাম করিবে। সেই সমগ্র জগতরে ভগবান নাম গুণ মহিমা কীর্তন করিবে সমস্ত মূল্য দেখতে এনি কষ্ট সেমানে প্রিয়। আর এই গোদাস গণ যে নিজেন্দ্রীয় পৃথিবী ধান পাই গুড়া ব্যবহার করছেন সেমানে প্রিয় নুহতি। সে বৈষ্ণব গণ, সে ব্রাহ্মণ গণ ভগবানকর পূজ্য পূজ্য যথাই দশমী দিন তত্গ্রাহ্য সচ পূজ্য যথাই হন। এই কথা আমি কালি কৌতুক তাই কথা আমার ভগবান নিজে কৌঁচি সে ব্রাহ্মণ সে বৈষ্ণব মো পরিপূজ্য সজ পূজ্য যথাই হোক মু যেপরি পূজ্য সে তদ্রু পূজ্য আসমি দেয় তদগ্রাহ্য যা কিছু দান করিব দাও তা দিও এই ব্রাহ্মণকে এই বৈষ্ণব এবং সে যা কৃপা করে দেবে তাকে আনন্দরে গ্রহণ কর। এই কথা ভগবানকর কথা। বহু সাধু মহাজন ভক্ত আচার্য এই সমস্ত কথা স্বীকার করিয়াছেন। মুকুন্দমালা স্তোত্রে অছি মজ্জন্মন ফলমিদম মধুকৈট ভারে মত প্রার্থনীয় মদনুগ্রহ এষৈব তদ ভৃত্য ভৃত্য পরিচারক ভৃত্য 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 স্মৃত্য ইতি মাং স্মর লোকনাথ। রাজা কুলশেখরঙ্কর মুকুন্দমালা স্তোত্র কথা কহছে, হে লোকনাথ হে মধুকৈট ভারে মোর জন্মর এহাই ফল, এই মোর প্রার্থনা এবং এহাই আপনার অনুগ্রহ যে আপন মতে আপনার ভৃত্য বৈষ্ণবর দাসানুদাস সেই বৈষ্ণব দাসানুদাসর দাসানুদাস এবং বৈষ্ণব দাসানুদাস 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 বলে আপনার গ্রহণ করতে স্মরণ করতে এই প্রকার ঐকান্তিক কৃষ্ণ ভক্ত অতি দুর্লভ। কালে আমি সে কথা কৌতলে চৈতন্য চরিতামৃতরে মধ্য শ্রীল কবিরাজ গোস্বামী তাই উল্লেখ করেছেন, তার মধ্যে স্থাবর দুই ভেদ
পুলিন্দ তেণু এই প্রকার দুর্লভ যে কৃষ্ণ ভক্ত বৈষ্ণব ব্রাহ্মণ ব্রাহ্মণ সে বৈষ্ণব সেই এই প্রচার কার্য করিপারিবে নচেতন্য মানে করিপারিবে না সেই ভগবান অতি প্রিয় এপরে ভগবান মধ্য সেমান পূজাই করতে মানে বিশিষ্ট মহারাজ কিন্তু